କେତେ ଟଙ୍କା ମାଗୁଛ ପରେ ତ ଆମ ସାମ୍ନାରେ ବାସ୍ କହୁଛେ ପରେ ଭାବୁଛି ଏବେ ସେଟା ଗୋଟେ ଗୋଟେ ସେଠି ଆପଣଙ୍କର ଗୋଟେ ଗୋଟେ ଘର ନଦୀରେ ଆପଣ କେମିତି ତାକୁ ମାରିବେ ଏବେ ଯେଉଁ ବାବା ଯେଉଁ ଅପମାନ କଲା ସେଇଟା ଗୋଟେ ସର୍ବ ଆପଣଙ୍କୁ ଆପଣଙ୍କ ପାଖରେ ଆଇଲା ଏବେ ଯେଉଁ ସେଇଟା ବି ଗୋଟେ ପଏଣ୍ଟ ସେଇଟା ବି ଗୋଟେ ଆପଣ ଏମିତି ଅନେକ ଅନେକ ଆଇବ ଏବେ ଆପଣଙ୍କୁ ଆମେ ମାନେ କରିବା କଳା କରିପାରିଲେ କଳା କରିପାରିଲେ ମୁଁ ତ କଳା ହେଲେ ତାକୁ ତିନିଟା ଜାଗା ଅଛି ଆପଣଙ୍କ ଜାଗା ନବରଙ୍ଗପୁର ଜିଲ୍ଲା